ଗୋବିନ୍ଦପୁରର ମନୋଜ ବାରି। ରାତି ମୁଁ ଖଲାନୁ ଶୁଇଥିଲି, ଧାନ ଯୋଗିଥିଲି, ବେଲେ ରାତିର 2 ବଜେ ଗାଡ଼ିଟେ ପିକଅପ୍ଟିଏ ହେଲା ଆଉ ସେମାନେ ଖଲାକେ ଯାଇକିରି ରୋଡ଼େ ଗାଡ଼ି ରଖିକିରି ଧାନ ଦୁହାରିଲି, ମୋତେ ଖିଡ଼କି ଦେଇନେଲେ, ଧାନ ଦୁହାରିଲି, ମୁଇଁ ରଡ଼ୁଛେ, ସେମାନେ ନେ ମାରିଲି, ଧାନ ଦୁହାରିଲେ ଆଉ ଧାନ ଲଦେଲେ, ଗାଡ଼ି ହେଲା କି ମୁଇଁ ଘରକେ ଫୋନ୍ କଲି, ଘରୁ ଯେତେବେଳେ ଆଇଲେ କି ଲାଇଟ୍ ଉଜାଲା ଦେଖିଲେ ସେମାନେ ପଲେଇଗଲି ଆଉ ମୋତେ ତାରପରେ ସେ ମୋଟରସାଇକେଲ ଆଣିଲେ ଆଉ ଗଲୁ ଖୋଜି ଖୋଜା କରି ନୁରଲୁ, ବେଲେ ଆସିକିରି ବରପଦରର ଗୋଟେ ରାସ୍ତାକେ ଆସିକିରି ସେ ଭିତରକେ ଢୁକି ଯାଇଛନ୍ ଆଉ ସେନ ରାସ୍ତା ନେ ପାଇଲେ ବେଲେ ରହି ଯାଇଛନ୍, ସେ ତାକୁ ଆମେ ଇନୁ ଧରିଛୁ, ପିକଅପ୍ ଗାଡ଼ିକେ ସେ କହିଛୁ ଅଟକେଇଛୁ।